ଆପଣ ଯେତେବେଳେ ବି ଦହି ଖାଉଛନ୍ତି ଦହିରେ କେବେ ବି ଲୁଣ ପକେଇକି ଖାଆନ୍ତୁନି, ଲୁଣ ଉପରେ କେବେ ବି ଛିଞ୍ଚନ୍ତୁନି, ବିନା ଲୁଣରେ ହିଁ ସବୁବେଳେ ଦହି ଖାଆନ୍ତୁ। ଆଉ ଆକ୍ଚୁଆଲି ଦହି ହେଉଛି କୋଟି କୋଟି ଜୀବାଣୁ ବ୍ୟାକ୍ଟେରିଆଙ୍କର ଘର ସେଇଟା। ତ ଆମେ ଯେତେବେଳେ ଠୁପେ ଲୁଣ ସେଥିରେ ପକେଇ ଦେଉଛେ ତ ସେ ଜୀବାଣୁ ଗୁଡ଼ା ବ୍ୟାକ୍ଟେରିଆ ଗୁଡ଼ା ସବୁ ଗୋଟେ ମିନିଟ୍ ଭିତରେ ସବୁ ମରିଯିବେ। ମରିବାକୁ ତାଙ୍କୁ ଖାଲି ଗୋଟେ ମିନିଟ୍ ଲାଗେ, କୋଟି କୋଟି ବ୍ୟାକ୍ଟେରିଆ ସବୁ ମରିଯିବେ ଗୋଟେ ମିନିଟ୍ ଭିତରେ। ଆକ୍ଚୁଆଲି ସେତେବେଳେ ଲୁଣ ପକେଇକି ଯଦି ଆମେ ପିଇବା ତ ସେଗୁଡ଼ା ଦହି ପିଉନେ ତ ଆମେ ଖାଲି ମାନେ ବ୍ୟାକ୍ଟେରିଆ ଗୁଡ଼ାକୁ ପିଇଗଲେ ବୋଲି ଜାଣନ୍ତୁ। ତ ସେଗୁଡ଼ା କିଛି ଫାଇଦା ଦେବନି, ଉଲ୍ଟି ମାନେ ଖରାପ କରିବ ଦେହ। ତ ଲୁଣ କେବେ ବି ପକାନ୍ତୁନି ଦହିରେ। ଆକ୍ଚୁଆଲି ଦହି ଆମେ ଖାଉ ବ୍ୟାକ୍ଟେରିଆ ମାନଙ୍କ ପାଇଁ ହିଁ ଖାଉ। ବ୍ୟାକ୍ଟେରିଆ ସେ ବ୍ୟାକ୍ଟେରିଆ ଆମ ପେଟକୁ ଗଲେ ଆମର ଯେଉଁ ବଡ଼ିରେ ଯେଉଁ ଏନଜାଇମ୍ ସିକ୍ରେସନଟା ହୁଏ ତାକୁ ସେମାନେ ବହୁତ ହେଲ୍ପ କରନ୍ତି ସେଇଟା ବଢ଼େଇବା ପାଇଁ ଦେହରେ। ତ ତେଣୁ ସବୁବେଳେ ଆମେ ମନେ ରଖିବା ଲୁଣ କେବେ ବି ମିଶାଇବେନି ଦହିରେ। ଯଦି ବି କେବେ ମିଶାଇବେ ମିଠା ଜିନିଷ କିଛି ମିଶାନ୍ତୁ। ମିଠା ଜିନିଷ ମାନେ ଗୁଡ଼ ପକାନ୍ତୁ, ଦହିରେ ଗୁଡ଼ ପକାଇଦେବେ, ନହେଲେ ମିଶ୍ରି ପକାଇକି ଖାଇବେ, ନହେଲେ ଆଉ ଗୋଟେ ତରଳ ଗୁଡ଼ ମିଳେ ଯେଉଁଟା ଲିକ୍ୱିଡ଼ ଫର୍ମ ଗୁଡ଼ର, ସେଟା କ'ଣ କୁହନ୍ତି ଓଡ଼ିଆରେ ମୁଁ କହିପାରିବିନି, କିନ୍ତୁ ସେଇ ଗୁଡ଼ଟା ବି ବହୁତ ଭଲ, ସେଇଟା ବି ମିଶାଇ ଖାଇପାରିବେ। ଏଇ ମାନେ ମିଠା ଜିନିଷ କିଛି ମିଶାଇଲେ ଦହିରେ ମାନେ ସେ ଦହିରେ ଯେଉଁ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା, ତାଙ୍କର ଯେଉଁ ସଂଖ୍ୟାଟା ସେଇଟା ବହୁତ ମଲ୍ଟିପ୍ଲାଏ ହେଇଯାଏ, ବହୁତ ଜଲ୍ଦି ତାଙ୍କର ବଂଶ ବିସ୍ତାର ସେମାନେ କରନ୍ତି, ବହୁତ ଜଲ୍ଦି ମଲ୍ଟିପ୍ଲାଏ ହୁଏ। ତ ସେଇଟା ଆମକୁ ବହୁତ ଉପକାର ଦିଏ। ଯେତେ ବ୍ୟାକ୍ଟେରିଆ ଥିବେ ସେତେ ଆମ ବଡ଼ିକୁ ଉପକାର ଦିଏ। ଆପଣ ସେଇଟା ମାଇକ୍ରୋସ୍କୋପ୍ରେ ବି ଘରେ ଦେଖିପାରିବେ ନିଜେ। ଆପଣ ଗୋଟେ ଛୋଟ ଲେନ୍ସ ନେଇ ଆସନ୍ତୁ, ବହୁତ କମ୍ ରେଟ୍ରେ ମାର୍କେଟରେ ମିଳିବ। ଏମିତି ଗୋଟେ ଏକ୍ସପେରିମେଣ୍ଟ କରନ୍ତୁ ଘରେ, ମାନେ ଯେଉଁଟାକି ଛୋଟ ଜିନିଷକୁ ବଡ଼ କରିକି ଦେଖାଏ, ସେଇ ଲେନ୍ସ ନେଇ ଆସିବେ, ଟିକେ ଦହି ନେବେ, ଦେଖିବେ ସେଥିରେ ମାନେ ଲକ୍ଷ ଲକ୍ଷ ବ୍ୟାକ୍ଟେରିଆ ହଲୁଥିବେ ଦେଖାଯିବ ଆପଣଙ୍କୁ। ଦେଖିଲେ ଖାଇବାକୁ ବି ଇଚ୍ଛା ହେବନି ଦହି। ସେ ବ୍ୟାକ୍ଟେରିଆ ଆକ୍ଚୁଆଲି ଆମ ଦେହକୁ ବହୁତ ଉପକାର ଦିଅନ୍ତି। ତ ଠୁପେ ଲୁଣ ପକାଇ ଦିଅନ୍ତୁ, ଗୋଟେ ମିନିଟ୍ ଖାଲି ଅପେକ୍ଷା କରନ୍ତୁ, ପୁଣି ଆଉ ଥରେ ଦେଖନ୍ତୁ, ଦେଖିବେ ପୁରା ସେ ବ୍ୟାକ୍ଟେରିଆ ହଲିବା ବନ୍ଦ ହେଇଯାଇଥିବ, ପୁରା ସବୁ ମରିଯିବେ ସେ ବ୍ୟାକ୍ଟେରିଆ। ଆଉ ଏମିତି ଗୁଡ଼ ପକାଇକି ବି ଥରେ ଟେଷ୍ଟ କରନ୍ତୁ। ଗୁଡ଼ ପକାଇ ପ୍ରଥମ ଥର ଦେଖିଦିଅନ୍ତୁ ପ୍ଲେନ୍ ଦହିକୁ କେମିତି ଦେଖାହେଉଛି, ଗୁଡ଼ ପକାଇଲା ପରେ ପୁଣି ଆଉ ଥରେ ଦେଖନ୍ତୁ ଯେ ତାଙ୍କର ଜନସଂଖ୍ୟା କେତେ ବଢ଼ିଛି, ମାନେ ତାଙ୍କର କାଉଣ୍ଟଟା କେତେ ବଢ଼ିଛି। ତ ସେଟା ନିଜେ ବି ଆପଣ ପରୀକ୍ଷା କରିପାରିବେ। ସବୁବେଳେ ଗୁଡ଼ରେ ମିଠା ଜିନିଷ ଯାହାହେଲେ ମିଶାଇକି ଖାଆନ୍ତୁ। ଭଗବାନ କୃଷ୍ଣ ବି ଖାଉଥିଲେ ଦହିରେ ମିଶ୍ରି ପକାଇ ଖାଉଥିଲେ। ତ ମିଶ୍ରି ପକାଇ ଖାଆନ୍ତୁ, ବହୁତ ଉପକାର ମିଳିବ। ଆଜିକା ଭିଡ଼ିଓ ଏଇଠି ରଖିବା, ଧନ୍ୟବାଦ।